ପିଲାମାନେ ଆଜି ଆମେ ଓଡ଼ିଆ ହର୍ଷଇକାର ମାତ୍ରାକୁ କିପରି ଇଂଲିଶରେ ଲେଖି ଶିଖିବା ଆଜି ଆମେ ଏହି ଭିଡ଼ିଓରେ ଶିଖିବା। ଏହା ଶିଖିବା ଦ୍ୱାରା ତୁମେ ତୁମମାନଙ୍କର ନାମ, ବାପା ଭାଇମାନଙ୍କର ନାମ ଏବଂ ସ୍ଥାନମାନଙ୍କର ନାମ ଇଂରାଜୀରେ ଲେଖିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିବା। କରେ ହସେଇକି କେ ଆଇ କି, ଖରେ ହସେଇକି କେ ଏଚ୍ ଆଇ ଖି, ଗରେ ହସେଇକି ଜି ଆଇ ଗି, ଘରେ ହସେଇକି ଜି ଏଚ୍ ଆଇ ଘି, ଚରେ ହସେଇଛି ସି ଏଚ୍ ଆଇ ଚି, ଛରେ ହସେଇଛି ସି ଏଚ୍ ଏଚ୍ ଆଇ ଛି, ବର୍ଗେ ଜରେ ହସେଇଛି ଜେ ଆଇ ଜି, ଝରେ ହସେଇଛି ଜେ ଏଚ୍ ଆଇ ଝି, ଟରେ ହସେଇଟି ଟି ଆଇ ଟି, ଠରେ ହସେଇଠି ଟି ଏଚ୍ ଆଇ ଠି, ଡରେ ହସେଇଟି ଡି ଆଇ ଡି, ଢରେ ହସେଇଠି ଡି ଏଚ୍ ଆଇ ଢି, ମୁଧଣ ଶ୍ରେଣୀ ଏନ୍ ଆଇ ଣି, ତରେ ହସେଇତି ଟି ଆଇ ତି, ଥରେ ହସେଇଥି ଟି ଏଚ୍ ଆଇ ଥି, ଦରେ ହସେଇ ଦି ଡି ଆଇ ଦି, ଧରେ ହସେଇ ଧି ଡି ଏଚ୍ ଆଇ ଧି, ଦନ୍ତେନାରେ ହସେଇ ନି ଏନ୍ ଆଇ ନି, ପରେ ହସେଇ ପି ପି ଆଇ ପି, ଫରେ ହସେଇ ଫି ପି ଏଚ୍ ଆଇ ଫି, ବରେ ହସେଇ ବି ବି ଆଇ ବି, ଭରେ ହସେଇ ଭି ବି ଏଚ୍ ଆଇ ଭି, ମରେ ହସେଇ ମି ଏମ୍ ଆଇ ମି, ଅନ୍ତସ୍ଥ ଜରେ ହସେଇ ଜି ଜେ ଆଇ ଜି, ରରେ ହସେଇ ରି ଆର୍ ଆଇ ରି, ରରେ ହସେଇ ଳି ଏଲ୍ ଆଇ ଳି, ତାଲବେଶରେ ହସେଇ ସି ଏସ୍ ଏଚ୍ ଆଇ ସି, ମୁଧନେଶରେ ହସେଇ ସି ଏସ୍ ଏଚ୍ ଆଇ ସି, ଦନ୍ତେଶରେ ହସେଇ ସି ଏସ୍ ଆଇ ସି, ହରେ ହସେଇ ହି ଏଚ୍ ଆଇ ହି, କ୍ଷରେ ହସେଇ ଖି କେ ଏସ୍ ଏଚ୍ ୱାଇ ଆଇ ଖି, ୟରେ ହସେଇ ଇ ୱାଇ ଆଇ ଇ, ଲରେ ହସେଇ ଲି ଏଲ୍ ଆଇ ଲି,